ଆଜି ହେଉଛି ଜୁଲାଇ 26, କାର୍ଗିଲ ବିଜୟ ଦିବସ। 1999 ପାକିସ୍ତାନ ବିରୋଧରେ ଭାରତର ଅପରେସନ ବିଜୟକୁ ସ୍ମୃତିଚାରଣ କରୁଛି ପୁରା ଦେଶ। ଅପରେସନ ବିଜୟରେ ଶହୀଦ ହୋଇଥିବା ଯବାନଙ୍କ ମଧ୍ୟରେ ଓଡ଼ିଶାରୁ ଥିଲେ ଗୋପୀନାଥ ମହାରଣା। ଆଜି ଶହୀଦ ଦିବସରେ ତାଙ୍କୁ ଝୁରୁଛି ତାଙ୍କ ଭିଟାମାଟି। ଏ ହେଉଛି ଶହୀଦ ଗୋପୀନାଥ ମହାରଣାଙ୍କ କଟକ ଜନାର୍ଦ୍ଦନପୁର ଗାଁରେ ଥିବା ଘର। ଏହି ଘରେ ଜନ୍ମ ହୋଇଥିବା ଗୋପୀନାଥ 1999 କାର୍ଗିଲ ଯୁଦ୍ଧରେ ଶହୀଦ ହୋଇ ସବୁଦିନ ପାଇଁ ଅମର ହୋଇ ରହିଗଲେ। ମାତ୍ର 23 ବର୍ଷ ବୟସରେ ସେ ଦେଶ ପାଇଁ ଜୀବନ ଦେଇଥିଲେ। ଗୋପୀନାଥ 18 ବର୍ଷ ବୟସରୁ ଦେଶସେବା ଆରମ୍ଭ କରିଦେଇଥିଲେ। 528 ଏସ୍ପି ବାଟାଲିୟନରେ ଡ୍ରାଇଭର ଭାବେ କାମ କରୁଥିଲେ ସେ। ପୁଅ ଯିବା ପରେ 18 ବର୍ଷ ବିତି ଯାଇଥିଲେ ବି ଆଜି ବି ମାଙ୍କ ପାଟିରୁ ପଦୁଟିଏ ବାହାରୁନି। କାର୍ଗିଲ ଦିବସରେ ଗର୍ବ, ମୁଁ କିଛି କହିପାରିବିନି। ସଞ୍ଜ ସକାଳେ ନିଜ ପଣତରେ ପୁଅ ଗୋପୀନାଥଙ୍କ ଫଟୋଟିକୁ ପୋଛି ଦେଇଥାନ୍ତି ମା। ଗୋପୀନାଥଙ୍କ ପାଇଁ ଜନାର୍ଦ୍ଦନପୁର ଗାଁ ଲୋକେ ବେଶ୍ ଗର୍ବିତ। ହେଲେ ରାଜ୍ୟ ସରକାର ଶହୀଦକୁ ଏବଂ ତାଙ୍କର ପରିବାରକୁ ଉଚିତ ସମ୍ମାନ ଦେଉନଥିବା ଦୁଃଖର ବିଷୟ ବୋଲି କହିଛନ୍ତି ଗ୍ରାମବାସୀ। କାର୍ଗିଲ ଯୁଦ୍ଧର ପ୍ରଥମ ଶହୀଦ ହେଉଛନ୍ତି ଓଡ଼ିଶା ପାଇଁ ଗୋପୀନାଥ ମହାରଣା। ତେଣୁ ଏହା ନିଶ୍ଚିତ ଭାବେ ଆମ ପାଇଁ ଗର୍ବର ବିଷୟ। ଏ ହେଉଛି ଗୋଟେ ନିଶ୍ଚିତ ଭାବରେ ବିଡ଼ମ୍ବନାର ବିଷୟ ଯେ କି ରାଜ୍ୟ ସରକାର ଯେଉଁଭଳି ଭାବରେ ତାଙ୍କୁ ଶହୀଦର ମାନ୍ୟତା ଦେଲେ, କିନ୍ତୁ ବାସ୍ତବରେ ଆଜି ପର୍ଯ୍ୟନ୍ତ ଶହୀଦ ପାଇଁ କୌଣସି ପ୍ରକାର କାର୍ଯ୍ୟକ୍ରମ କରିନାହାନ୍ତି, କୌଣସି ସମ୍ମାନ ବି ଦେଇନାହାନ୍ତି। କଟକ ଜନାର୍ଦ୍ଦନପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।